ଓଡ଼ିଶାର ବଡ଼ ଠାକୁର କିଏ? ଉତ୍ତର ହେଲା ଜଗନ୍ନାଥ। ଓଡ଼ିଶାର ବଡ଼ ମନ୍ଦିର ନାଁ କ'ଣ? ଉତ୍ତର ହେଲା ଜଗନ୍ନାଥ ମନ୍ଦିର। ଓଡ଼ିଶାର ବଡ଼ ଯାତ୍ରା କ'ଣ? ଉତ୍ତର ହେଲା ରଥଯାତ୍ରା। ଓଡ଼ିଶାର ବଡ଼ ଦାଣ୍ଡ କ'ଣ? ଉତ୍ତର ହେଲା ପୁରୀ ବଡ଼ ଦାଣ୍ଡ। ଓଡ଼ିଶାର ବଡ଼ ଭୋଗ କ'ଣ? ଉତ୍ତର ହେଲା ଜଗନ୍ନାଥଙ୍କ ଭୋଗ। ଓଡ଼ିଶାର ବଡ଼ ହୋଟେଲ କ'ଣ? ଉତ୍ତର ହେଲା ଆନନ୍ଦ ବଜାର। ଓଡ଼ିଶାର ବଡ଼ ରାଜା କିଏ? ଉତ୍ତର ହେଲା ଗଜପତି ମହାରାଜ ପୁରୀର। ଓଡ଼ିଶାର ବଡ଼ ରଥ ନାଁ କ'ଣ? ଉତ୍ତର ହେଲା ନନ୍ଦିଘୋଷ। ଓଡ଼ିଶାର ବଡ଼ ପର୍ବତର ନାଁ କ'ଣ? ଉତ୍ତର ହେଲା ଦେଓମାଲା। ଓଡ଼ିଶାର ବଡ଼ ନଦୀ କ'ଣ? ଉତ୍ତର ହେଲା ମହାନଦୀ। ଓଡ଼ିଶାର ବଡ଼ ହ୍ରଦ ନାଁ କ'ଣ? ଉତ୍ତର ହେଲା ଚିଲିକା ହ୍ରଦ। ଓଡ଼ିଶାର ବଡ଼ ଜିଲ୍ଲା ନାଁ କ'ଣ? ଉତ୍ତର ହେଲା ମୟୂରଭଞ୍ଜ। ଓଡ଼ିଶାର ବଡ଼ ଜଳପ୍ରପାତ ନାଁ କ'ଣ? ଉତ୍ତର ହେଲା ଡୁଡୁମା। ଓଡ଼ିଶାର ବଡ଼ ସହର ନାଁ କ'ଣ? ଉତ୍ତର ହେଲା ଭୁବନେଶ୍ୱର। ଏହି ଭିଡ଼ିଓକୁ ଲାଇକ୍ और ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶାର ବଡ଼ ସବ୍ ଡିଭିଜନ୍ ନାଁ କ'ଣ? ଉତ୍ତର ହେଲା ମାଲକାନଗିରି। ଓଡ଼ିଶାର ବଡ଼ ପଞ୍ଚାୟତର ନାଁ କ'ଣ? ଉତ୍ତର ହେଲା ବାରିଗୁମ୍ବା। ଓଡ଼ିଶାର ବଡ଼ ଜଳଭଣ୍ଡାର ନାଁ କ'ଣ? ଉତ୍ତର ହେଲା ହୀରାକୁଦ। ଓଡ଼ିଶାର ବଡ଼ ଗ୍ରାମର ନାଁ କ'ଣ? ଉତ୍ତର ହେଲା ଭୁବନ, ଢେଙ୍କାନାଳରେ ଅବସ୍ଥିତ। ଓଡ଼ିଶାର ବଡ଼ ରେଳ ଜଙ୍କସନ୍ ନାଁ କ'ଣ? ଉତ୍ତର ହେଲା ଖୋର୍ଦ୍ଧା। ଓଡ଼ିଶାର ବଡ଼ ପ୍ଲାଟଫର୍ମ ନାଁ କ'ଣ? ଉତ୍ତର ହେଲା ଭୁବନେଶ୍ୱର। ଓଡ଼ିଶାର ବଡ଼ କଲେଜର ନାଁ କ'ଣ? ଉତ୍ତର ହେଲା ରେଭେନ୍ସା କଲେଜ।